राजू भाई को कॉल रिसीव करो। राजू भाई को कॉल नहीं रिसीव ही करे। कॉन्ग्रेचुलेशन मेंडिस दा लाडेन दा दादा कोठी लाडेन आमर से आड़ हबनी मालो चाटिए दे पी दे जाए मुँह पर ऐड है हला एक्सेप्ट कर भाई चढ़ा कौन आज 100 मारते हाँ ये गोटे घर काम चला हाड़ी जाई 100 गोटे मार दी कुन्नी 100 टा सीधा ना कटर पटना थिला आज खेल देखुल ना खेल देखुची हाँ माने बेसी देखी ना मैं टिका बेस्ट थी पूरा लक खराब चलची आ तो पाटर जोड़ा बाहर जोड़ा हो जाउची आ ना मुँह पर जा कोई चलियो कटियोन आज कटि गला कोडा ସେଇଟା ତୁ ଯୋଉଟା କହିଥିଲୁ ସିକ୍ରେଟ ओह सेटा ना ना हेटा कोन कटिला हेटा किछि कटि नै हेटा आउट अछि बुझी पानु मजा खाली शॉर्टकट रे कहू सुनु मने कर गुटे मनीष पूरा स्टीम छेनापोड़ खाइते इच्छा थिबो ताकू दाना दर दिया जिवो सेटा खाली ऊपर हसीबा कथा भाई इमेज को आसो भाई आउ आसीबेन भाई तू गोटे कौन कहीचु इमेज बाहर को खेलते जाऊ ना बुझल ना अबे अबे ना सी शुण कौन है सी जो मोर काली टोटाली माने मो माने मूड ऑफ थिला से लोकड़ा आछि मते बार बार खाली पचर कौन भाई कौन भाई छाडिलो ये करला मो सेइ गोटे कहिला गोटे ये रे मो जानिनी से तोर शुणु तोर पर्सनाल रिजन कौन तू कौन मो कथार खेलू कि मु तो बापा की ना राम तो बापा ना श्याम तो बापा तोर इच्छा हम तू खेलू मो इच्छा हम मु खेलमी तू स्टेटमेंट देइछु जे सेना मु देखुचिली मु देखि नथिली तू देखुचिली तू स्टेटमेंट देइछु इमेज बाहर को जाउ नै इमेज बा सबुटु बेसी बाहर को अरे जाउछि ना मु ताको कहिली सुन कहितांती कि बाहर पिला जाउनांती सेति पई खाली लोकल ऊपर इमेज जेतिकी पिला लोकल ऊपर खेलुचंती सेति पई मु खेलली नाई नाई तोर शुणु खेलिबा न खेलिबा कथा मु कहू नाही जे इमेज टीम बाहर को जाउ ना पिला एकर हेले सिना जिबे तू फसी जिबु राती अधरे सेही से कथा बा दुबई रे कहूची खेला कुआडू इमेज आसी रो खेलती बाहर बाहर को कई पिला होना जा लोकल ऊपर जा पिला खेलुचंती बाहर गले सिना गोटे खेलिବାକୁ इच्छा हबो हौ जे खेल ଆଉ କଣ ଅଛି ବାହାରେ ବୁଲି ଖେଳ ଆଉ केते आउ ଆମେ खेलिबु ଆମେ ତ ଜଙ୍ଗଲ ଆଁ केते आउ खेलिबु ମୁଁ ତ ଜଙ୍ଗଲ कंटिन्यू ଛୁଆ बा देखी ହେଇଗଲି अबे खैर पालू माने कोन कोन घर खैर पालू सुकुनेई सुकुनेई रे बहुत पुणी बहुत रु घर को भाबे कंटिन्यू खाली 18 20 घंटा लेखा ट्रैवलिंग ହଉ ଠିକ ଅଛି ନା ନା ଯୋଉ ଭଳିଆ ଷ୍ଟେଟମେଣ୍ଟ ଟା ଦେଇ ଦେଇନୁ ନା ଇମେଜ ରେ ବାହାରକୁ ଯାଉ ନାହିଁ का ଫେର किए ଷ୍ଟେଟମେଣ୍ଟ ବଦଳେଇ ଦବୁ ତାକୁ ତାକୁ ୟୁଟ୍ୟୁବ ରୁ ଡାକିକି କହ ଭାଇ ମୁଁ ମୋ ଇଚ୍ଛାରେ ଯାଇଛି ସେଟା ଆମର ପର୍ସନାଲ କଥା तार ଇମେଜ ଟିମ୍ ଯାଉଛି ଆଉ ରାଜ୍ୟରେ କଣ ଏକୁଟିଆ ଗାଡି ଧରିକି ବୁଲିବ କି ଖେଳିବ କି ତାକୁ କହିଦେଲେ ତ ସିଏ ପୁରା ଖେଳିଦବ ଦେଶ ସାରା ପିଲା ଯାଉନାହାନ୍ତି ଖେଳିବାକୁ ହଉ ସେଠି ଘର ପାଖରେ ଖେଳିଲେ କଣ ଯିବା ନ ଯିବା କଥା ଛାଡ ଆଉ ନା ବେ ପିଲା ନ ଯିବା ନୁହେଁ ଲାଡେନ ଶୁଣୁ ମୋ କହିବା କଥା ଯେ ପିଲା ନ ଯିବା କଥାଟା ଅଲଗା କଥାବାର୍ତ୍ତା ସେଟା ତ ତୁ ଯୋଉ ମୁଁ ତ କହିଲି ବୁଝିପାରିଲୁନି ଖେଳିବ ନ ଖେଳିବ ସେଟା ଗୋଟେ ଅଲଗା ଜିନିଷ କିନ୍ତୁ ହଉଛି ଯେ ମାନେ ଏମିତି କହିବା ଟିମ୍ ଖେଳୁଛି ନା ଟିମ୍ କଣ ବାହାରେ ଖେଳୁନି କି ଟିମ୍ ପା ଯେତିକି 15ଟା 12ଟା ସେମିଫାଇନାଲ ହାରିଯିବେ ଟିମ୍ ପା ବୁଡିଯିବ 5ଟା ସେମିଫାଇନାଲ ହାରିଲା ପରେ ଆଟେଣ୍ଡ କରିପାରିବେନି ଟୁର୍ଣ୍ଣାମେଣ୍ଟ ଶୁଇବେ ଆମ ଛୁଆଙ୍କୁ ଧରି ଖେଳତେ ଯାଉଛୁ
ଶୁଇବେ ଏବେ ଚିତେଇକି ଶୁଇବେ 12ଟା ସେମିଫାଇନାଲ ହାରିଲେ। ଦେଖିବିନି 12ଟା ସେମିଫାଇନାଲ ହାରିଲା ପରେ ଯାହା ହେଲେ ଯୋଉ ଯାହା ବି ହେଲେ ଦେଖ ମୁଁ ତତେ କହୁଛି ଖେଳରେ ହାର ଜିତ ଅଛି ବୁଝିଲ ନା। ଆରେ ନାଇଁ ବୁଝୁଛି ତୁ ଯୋଉ କଥା ବାହାର ନୁହେଁ କି ଖେଳି ପାରିବୁନି ଏତେ ଶୀଘ୍ର। 12ଟା ସେମିଫାଇନାଲ ହାରିଲା ପରେ ତୁ ପାଗଳା ପାଗଳା ହେଇଯିବୁ ଜାଣିଛୁ ନା ଜାଣିନୁ। ଡିଷ୍ଟର୍ବାନ୍ସ ଶୁଣୁ ଡିଷ୍ଟର୍ବାନ୍ସ ଏମିତି ଥିଲା କେତେ ଟିମ୍ ଭାଙ୍ଗିଯିବ ବୋଲି ମୁଁ କହୁଛି ଟିମ୍ ଭାଙ୍ଗିଯିବ ବୋଲି। ଏ ଶୁଣୁ ଏମିତି କମାଣ୍ଡୁ 4ଟା ମ୍ୟାଚ ହାରିଲା ଲୋକ କହିଲେ କମାଣ୍ଡୁ ଭାଙ୍ଗିଯିବ ବୋଲି। କମାଣ୍ଡୁ ଆଜି 9ଟା ଆରେ ନା ମାନେ 10ଟା ଚମ୍ପିୟନ। ତୁ ବୁଝିପାରୁନୁ କମାଣ୍ଡ ହାରିଲା କମାଣ୍ଡର ସେ କେତେଟା ପିଲା ଗଲେନି ଖେଳିବାକୁ ଲାଷ୍ଟ ଯାଏ କିନ୍ତୁ ଇଏ କଲେ ଆମର କଣ ତୋର ମୋର ଠିକା ନେଇଛ ନା ଯୁଆଡେ ଯିବା ତୋର ମୋର ଖେଳିବା। ଯିବାର ଥିଲା ତୁ ବୁଝୁନୁ ଠିକା କଥା ନୁହେଁ ଲାଡେନ ଖେଳିବା କଥା ତୁ ଜାଣିନୁ। ହାର ପିଲା ଯାହା ହଉଛି ହଉ ଏଗାର କଣ ପିଲା 11 ହେନେ ଖେଳିବାକୁ ଯିବୁ ନା ନାଇଁ କଣ। ମୁଁ ତତେ କହୁଛି କ୍ରିକେଟ ଡେ କିଏ ଏବେ ବି ତୁ ମାନିବୁନି ଯଦି ସ୍କୁଆଡ କଥା ଦେଖିତେ ଯିବୁ ମୁଁ ତତେ ସ୍କ୍ୱାଡ କହୁଛି ମୁଁ ବି ସ୍କ୍ୱାଡ ଖୋଜେ ନା କିନ୍ତୁ 11 ଜଣ ଖେଳିଲା 8 ପିଲା ଗଲେ ତ ଖେଳିବୁ। ଜଣ ଶୁଣୁ ମୁଁ ତତେ କହୁଛି ସିଆରନ ସ୍କୁଆଡ କଥା କହୁଛି ସୁକୁନାଇ ହାରିଲା ସନ୍ତପୁରାଠୁ ସିଆରନ ମାନେ ଇଏ 11 ସିଏ 11 ଯୋଉ ଭାଉ ଦିଅନ୍ତିନି ନା 10 ଟଙ୍କାରେ ବି 20,000 ଭାଉ ଦେବେନି। ତୁ ଯୋଉ ଏପର୍ଯ୍ୟନ୍ତ ସ୍କୁଆଡ ବୁଝି ପାରିଲୁନୁ କିଛି ତମେ ଯୋଉ ନା ଯୋଉ ଏଠି ବି ଖେଳ ହେଲା ଶୋଷରେ ସେଟା ସ୍କ୍ୱାଡ କିଛି କଥା ନାହିଁ 11 ଜଣ ଖେଳିଲା ପିଲା ତା ମାନେ ନୁହେଁ କି ଗୋଟେ ଅଲ ଓଡିଶା ଯିଏ ଟିମ୍ ଧରିଛି ଆମ ଗାଁରୁ ମୁଁ ନେଇଯିବି 9 ଜଣ ଖେଳେଇବି। ତୁ ଥିଲେ 11 ଜଣ ହେଇଯାଆନ୍ତା ନା ତୁ ଆଁ ଚିନ୍ତା କରୁନୁ 11 ଜଣ ହେଇଯାଆନ୍ତା ଛାଡ ସରିଲା ତୁ ଯାହା ହେଲା ଛାଡ କିନ୍ତୁ ତୁ ଚିନ୍ତା ବୁଝି ପାରୁନୁ ଟିମ୍ ପୁଣି ଭାବୁଛି 2 ବର୍ଷ ସେଇଭଳିଆ ହେଇଯାଏ। ଏବେ କଣ ହାରିଛନ୍ତି ଆମେ ଯେତେବେଳେ ଆମେ ଫାଷ୍ଟ ଅଲ ଓଡିଶା ଖେଳିଥିଲେ ଲଗାତାର 9ଟା ଟୁର୍ଣ୍ଣାମେଣ୍ଟ ଲିଗ ରୁ ହାରିଛନ୍ତି ଏବେ ତ ସେମିଫାଇନାଲ ଯାଇ ଯାଉଛନ୍ତି ବଡ ଟିମ୍ କୁ ହରଉଛନ୍ତି ଆମେ ସେତେବେଳେ 9ଟା ଟୁର୍ଣ୍ଣାମେଣ୍ଟ ହାରିଥିଲେ ସେତେବେଳେ ଆମେ ଖେଳିଛୁ। ହଉ ଠିକ ଅଛି କୁଆଡେ ଆସିଛୁ କୁଆଡେ ଏଇ ଯାଉଛି କାଲି ତାଲଚେର ଯାଉଛି କାଲି ସେଇଠି କୋଉଠି ମ୍ୟାଚ୍ କାଲି ସେଇଠି କାଲି ତାଳଚେର କୋଉଠି ଖେଳିକି ଘରକୁ ପଳେଇବା ଆଜି ଘରକୁ ପଳେଇଥାନ୍ତି ଆଉ ଯାଇପାରିବିନି ଏତେ କେତେ ଟ୍ରାଭେଲିଂ କରିବି ସେ ତାଲଚେର ଗୋଟେ ଖେଳିଦେଇ ଓହୋ ପଳେଇବି ଆଉ ହଉ ରାତିରେ ହଉ ଠିକ ପହଞ୍ଚିବି ନା 2ଟା ବେଳେ ଆଉ କୁଆଡେ ଘରକୁ ଯିବି। ଆସୁନୁ ଗୋଟେ ନାଇଟ୍ ମ୍ୟାଚ୍ ଅଛି ପିଟିଦବା। ଆଜି କେମିତି ଆଉ ଯିବି କେମିତି ଆଉ ମୁଁ ପହଞ୍ଚିଲା ବେଳକୁ ଯାଇ ତାଳଚେର ପହଞ୍ଚିଲା ବେଳକୁ ରାତି 2ଟା ହେଇଯିବ ଅନୁଗୁଳ